ୱେଲକମ୍ ଟୁ ନିକିତା କିଚେନ୍। ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ୍। ସେଇଥିପାଇଁ ଆସନ୍ତୁ ଆଜି ଆମେ ଖ୍ରୀଷ୍ଟମାସ୍ ସ୍ପେଶାଲ ପ୍ଲମ୍ କେକ୍ ବନେଇବା। ପ୍ରଥମେ ଆମେ 2ଟି କମଳାରୁ ଭଲ ଭାବରେ ରସ ବାହାର କରିନେବା। ତାପରେ ସେଥିରେ ନିଜ ହିସାବରେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିବା, ଯେମିତିକି କାଜୁ, କଳା କିସମିସ୍, ଆଲମଣ୍ଡ, କିସମିସ୍ ଏବଂ ଟୁଟି ଫ୍ରୁଟି ଦେଇ କମଳା ରସ ସହ ଭଲ ଭାବରେ ଗୋଳେଇ ଅଧଘଣ୍ଟା ପାଇଁ ସେମିତି ଛାଡ଼ିଦେବା। ତାପରେ ଗ୍ୟାସରେ ଗୋଟେ କଢ଼େଇ ବସିବା, ସେଥିରେ 1.5 କପ୍ ଚିନି ଦେବା। ତାପରେ ଚିନି ଗୁଡ଼ିକୁ କାରାମେଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଚିନି ଗୁଡ଼ିକ କେମିତି ମେଲ୍ଟ କରୁଛି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ ଗୋଳେଇ ଚାଲୁଥିବା। ଆପଣ ଚିନି ନ ଦେଇ ଗୁଡ଼ରେ ମଧ୍ୟ ଏମିତି କେକ୍ ବନେଇ ପାରିବେ। ଦେଖନ୍ତୁ ଚିନି ଏବେ କାରାମେଲ୍ ହୋଇଗଲାନି। ତାପରେ ସେଥିରେ ଅଧା କପ୍ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବା। ଏବେ ଆମେ କଣ୍ଟିନ୍ୟୁ ଚାମଚରେ ଏମିତି ଗୋଳେଇ ଚାଲିବା। ଏବେ ଏସବୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମେ ଗୋଟେ ବାଉଲରେ ଅଧା କପ୍ ରିଫାଇନ୍ ତେଲ ନେବା ଏବଂ ଅଧା କପ୍ କ୍ଷୀର ଏବଂ ଅଧା ଚାମଚ ବନେଲା ଏସେନ୍ସ ଦେଇ ତାକୁ କଣ୍ଟିନ୍ୟୁ 2 ମିନିଟ୍ ପାଇଁ ଗୋଳେଇ ଚାଲିବା। ତାପରେ ସେଥିରେ 2 କପ୍ ମଇଦାକୁ ଭଲ ଭାବରେ ଚଲେଇକି ନେବା। ତାପରେ ସେଥିରେ ଅଧା ଚାମଚ ଲୁଣ, 1 ଚାମଚ ବେକିଂ ପାଉଡ଼ର ଏବଂ ଅଧା ଚାମଚ ବେକିଂ ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ଚାଲିବା। ତାପରେ ସେଥିରେ କାରାମେଲ୍ କରି ରଖିଥିବା ଚିନିକୁ ଦେଇ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଅଳ୍ପ ଟିକେ ଅଳେଇଚର ଗୁଣ୍ଡ ଏବଂ ଭିଜେଇ ରଖିଥିବା ଡ୍ରାଇ ଫ୍ରୁଟ୍ସ ଏବଂ କମଳା ରସ ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କେକ୍ ଟିନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଚାରିପାଖରେ ଏମିତି ଲଗେଇଦେବା। ତାପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ ସେସବୁକୁ ସେଇ ଟିଫିନ୍ରେ ଦେଇଦେବା। କେକ୍କୁ ଭଲ ଭାବରେ ସଜେଇବା ପାଇଁ ତା ଉପରେ କିଛି ଡ୍ରାଇ ଫ୍ରୁଟ୍ସ ଯେମିତି କାଜୁ, ଆଲମଣ୍ଡ, ପେସ୍ତା, ଚେରି, ଟୁଟି ଫ୍ରୁଟି, କଳା କିସମିସ୍ ଦେଇଦେବା। ତାପରେ ଗ୍ୟାସରେ ଗୋଟେ କଢ଼େଇ ବସି
କଢ଼େଇକୁ 5 ମିନିଟ୍ ପାଇଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ କେକ୍ ଟିଫିନ୍କୁ ସେଥିରେ ଦେଇ ଗୋଟେ ଘୋଡ଼ଣି ଘୋଡ଼ିଦେବା ଏବଂ 1 ଘଣ୍ଟା ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 1 ଘଣ୍ଟା ପରେ କେକ୍ରେ ଛୁରୀ ଲଗେଇ ଦେଖୁଥିବେ ଛୁରୀରେ କେକ୍ ଲାଗିଯାଉଛି କି ନାହିଁ। ଯଦି ନ ଲାଗିଯାଉଥିବ ତାହେଲେ ଏବେ ଆମର କେକ୍ ରେଡ଼ି। ଦେଖନ୍ତୁ 1 ଘଣ୍ଟା ପରେ ମୋର କେକ୍ ଏବେ ରେଡ଼ି। ଯଦି ମୋର ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଏମିତି ଥରେ କେକ୍ ବନେଇ ଖାଆନ୍ତୁ ଏବଂ କମେଣ୍ଟରେ ଜଣାଇବେ ରେସିପିଟି କେମିତି ଲାଗିଲା। ଦେଖନ୍ତୁ କେକ୍ଟି ବହୁତ ସଫ୍ଟ ହେଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଠିକ୍ ମାର୍କେଟରେ କେକ୍ ଭଳି ଦେଖାଯାଉଛି। ଆପଣମାନେ ନିଶ୍ଚିତ ନୂଆ ବର୍ଷରେ ଏମିତି ଥରେ କେକ୍ ବନାନ୍ତୁ ଏବଂ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ।